ଏଇ ଗୋଟିଏ କୁକୁଡ଼ା ମୋତେ ରୋଜଗାର ବାଟ ଦେଖେଇଛି ଆଉ ଏଇ କାଳି ପାଇଁ ଆଜି ମୁଁ ଆଗକୁ ବହୁତ ବଢ଼ିପାରିଛି ଆଉ 50,000 ପ୍ରଫିଟ୍ ବି ମୋତେ ଦେଇଛି। ଦେଶୀ କୁକୁଡ଼ା ଦେଇଛି ଯୁବକଙ୍କୁ ରୋଜଗାର। ଦୁଇଟି କୁକୁଡ଼ାର ଆରମ୍ଭ କରି ଅନେକ ସଂଖ୍ୟାରେ ପହଞ୍ଚାଇ ପାରିଛନ୍ତି ଜଣେ ଯୁବକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଭୋଗପୁର ଅଞ୍ଚଳର ସୋମକାନ୍ତ ବେହେରାଙ୍କ ପୁତ୍ର ବନୋଜ ବେହେରା ବାହାର ରାଜ୍ୟ ରହି କାମ କରୁଥିବା ବେଳେ ଆନ୍ଧ୍ରପ୍ରଦେଶରୁ ଚାରୋଟି କୁକୁଡ଼ା ଆଣି ଘରେ ରଖିଥିଲେ। ସମୟ ଅନୁସାରେ କୁକୁଡ଼ାଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ବନୋଜ ଏବଂ ତାଙ୍କ ମା ଖାଇବାକୁ ଦେବା ସହ କୁକୁଡ଼ାଙ୍କର ଯତ୍ନ ନେଇଥାନ୍ତି। ମୁଁ ନିଜେ କିଛି ଗୋଟେ ରୋଜଗାର କରିବା ପାଇଁ ମୁଁ ଭାବିନି, ଆଗରୁ ବାହାରେ ଖଟୁଥିଲି, ଆନ୍ଧ୍ରରେ କାମ କରୁଥିଲି। ଦେଖିଲି ମୋତେ ଗୋଟେ ଇଚ୍ଛା ହେଲା ମୁଁ କିଛି ଗୋଟେ ରୋଜଗାର କରିବା ପାଇଁ। ଚାରିଟି କୁକୁଡ଼ା ଦେଖିଲି ଆନ୍ଧ୍ରରେ, ଆନ୍ଧ୍ର ବ୍ରିଡ଼, ଭଲ ବ୍ରିଡ଼ରେ ମୁଁ ନିଜେ ଆଣିବା ପାଇଁ ଚେଷ୍ଟା କଲି। ଛୋଟ ଛୋଟ ହେଇଥିଲେ, 4,000 ଦେଇକି ଆଣିଥିଲି ଚାରିଟି କୁକୁଡ଼ା। ମୋର ଦୁଇଟି କୁକୁଡ଼ା ମରିଗଲେ ଆଉ ଦୁଇଟି କୁକୁଡ଼ାରୁ ମୁଁ ଗୋଟେ 2 ବର୍ଷରେ ମରିଗଲେ ଆଉ ଗୋଟେ ମୋର ଯେହେତୁ ଯେଉଁ ଗୋଟେ ଅଛି କାଳି, ତାଠୁ ମୁଁ ଭଲ ରୋଜଗାର କରିପାରୁଛି ଆଉ ତା କତିରୁ ମୁଁ କମ୍ ସେ କମ୍ 50ରୁ ଉର୍ଦ୍ଧ୍ୱ ମୁଁ ଲାଭଦାନ ହେଇପାରିଲିଣି। ଆଉ ତା ସାଙ୍ଗରେ ମୋର ଅଲଗା ଗୋଟେ ବ୍ରିଡ଼ ମେଲ୍ ଅଛି, ମୁଁ ତା କତିରୁ ବି ଲକ୍ଷରୁ ଉର୍ଦ୍ଧ୍ୱ ମୁଁ ପାଇସାରିଲିଣି ଲାଭଦାନ। ଆଉ ତା ସହିତ ମୁଁ ନିଜେ ଅନୁଭବ କରିନି, ମୁଁ ଘରେ ରହିକି ଫ୍ୟାମିଲି ଦେଖିପାରିମି, ପ୍ଲସ୍ ମାନେ କିଛି ଗୋଟେ ରୋଜଗାର କରିକି ମୋର ସବୁ ସଂସ୍ଥା ଚଲେଇ ପାରିମି ଆଉ ଘର ପରିବାର ବି ପୋଷି ପାରିମି। ଠାକୁରଙ୍କ ଦୟାରୁ ମୋର ଏତିକି ମୋ କ୍ଷମତା ଅନୁସାରେ ମୋର କୁକୁଡ଼ାରୁ ମୁଁ ବହୁତ ଲାଭଦାନ ପାଇପାରିଛି। ଯେଉଁ ଗାଉଡ଼ି ଦେଶୀଟା ବ୍ରିଡ଼ଟା ଯେଉଁ ସେଇଟା ଅରିଜିନାଲ୍ ବ୍ରିଡ଼ର ଅଛନ୍ତି ଆଉ ଯେଉଁ ଆପଣ ଯେଉଁ ଅସଲି ଯେଉଁ ଡୁପ୍ଲିକେଟ୍ ବ୍ରିଡ଼ଟା ସେଟା ବି ଅଛି, ପ୍ଲସ୍ ମେନ୍ ବ୍ରିଡ଼ଟା ସେଟା ନାହିଁ। ଆଉ ଆନ୍ଧ୍ରର ପ୍ରପର୍ ବ୍ରିଡ଼ଟା ଅଛି, ଯେଉଁ ଅରିଜିନାଲ୍ ବ୍ରିଡ଼ଟା, ଆଉ ଦେଶୀର ଅଛି, ଆନ୍ଧ୍ରର ଯେଉଁ ବଡ଼ ଫାଇଟରଟା ସେଟା ବି ଅଛି। ବର୍ତ୍ତମାନ ଅଛନ୍ତି ମୋର 120ରୁ ଉର୍ଦ୍ଧ୍ୱ ଥିଲେ, ବର୍ତ୍ତମାନ ବିକ୍ରି ହେଇଛନ୍ତି ଛୋଟବେଳୁ। ଆଉ ବର୍ତ୍ତମାନ ବି ଅଧ କିଲୋ ସାଇଜ୍, 300 400 ସାଇଜ୍ ଅଛନ୍ତି, 60 ଉପରେ ଅଛନ୍ତି। ଲକ୍ଷ୍ୟ ରଖିଛନ୍ତି? ଆଗକୁ ଏଇ ଯେ ଲକ୍ଷ୍ୟ ଭାବୁଛି, ଏଇ ଜିନିଷଟା ମୋର ଉନ୍ନତି ହୋଇ ଚାଲିଛି, ଆଗକୁ ସଂସ୍ଥା ବଢ଼ିବା ପାଇଁ ମୋର ଇଚ୍ଛା ଅଛି। ଆଜ୍ଞା, ମୋର ଗୋଟିଏ ଫାଷ୍ଟ ମେସିନ୍ ଆଣିଥିଲି, ଜଣ ଥ୍ରୁରୁ ଆଣିଥିଲି। ତାପରେ ମୁଁ ନିଜେ ଆଉ ଗୋଟେ ମେସିନ୍ ବନେଇକି ମୁଁ ସେଠାରୁ ବହୁତ ଭଲ ରେଜଲ୍ଟ ପାଇପାରିଛି। ଲଢ଼ୁଆ, ଗଞ୍ଜା, ମାଇ କୁକୁଡ଼ା ଏବଂ ଅନ୍ୟ ସବୁ ଛୋଟ ଛୋଟ 100ରୁ ଉର୍ଦ୍ଧ୍ୱ କୁକୁଡ଼ା ଥିବାବେଳେ ସେଥିମଧ୍ୟରୁ ଏବେ 60ଟି କୁକୁଡ଼ା ଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାରେ କୁକୁଡ଼ାଙ୍କୁ ଖାଦ୍ୟ ଦେଉଥିବା ବେଳେ ପାଖ ଜମିରେ ଛାଡ଼ି ଚରାଇଥାନ୍ତି। କିଛି ମାଇ କୁକୁଡ଼ା ଅଣ୍ଡା ଦେଉଥିବା ବେଳେ ଅଣ୍ଡା ବିକ୍ରି କରି ସେଥିରୁ ମଧ୍ୟ ରୋଜଗାର କରିପାରୁଛନ୍ତି ବନୋଜ। ସେ ବାହିରେ ରହୁଥିଲା ଆଉ ବାହିରୁ ପଳେଇ ଆସିଲା, ସିଆଡ଼ୁ ଆନ୍ଧ୍ରରୁ ନେଇକି ଆସିଲା ଚାରିଟା କୁକୁଡ଼ା। ଆସିଲାରୁ ତିନିଟା କୁକୁଡ଼ା ମରିଗଲେ ଆଉ ଗୋଟେ କୁକୁଡ଼ା ଥିଲା କାଳି ବୋଲି, ତା ସହିତ ସିଏ ରଖିକି ଇନକମ୍ କରିକି ତା ଦେହରେ ଛୁଆ ଫୁଟେଇକି ମେସିନ୍ରୁ କାଢ଼ିକି ଇନକମ୍ କରିକି ନିହାତି 50,000 ଭଳିଆ ଟଙ୍କା ଇନକମ୍ କଲାଣି। ଏଇଟାରେ ଆମେ ନାଗିଛୁ ଆଉ ଏଇଟାରେ ପରିବାର ହଁ ଚଳୁଛୁ ଏଇ। ସବୁଠାରୁ ବଡ଼ କଥା ହେଲା ଯେ ବନୋଜ କୁକୁଡ଼ା ଅଣ୍ଡାରୁ ମେସିନ୍ ସାହାଯ୍ୟରେ ଛୁଆ ପ୍ରସ୍ତୁତ କରି ଗ୍ରାମରେ ବିକ୍ରି କରିଥାନ୍ତି। ଏ କୁକୁଡ଼ାରୁ ବନୋଜ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ବେଳେ ଆଗାମୀ ଦିନରେ ବଡ଼ ଧରଣର କୁକୁଡ଼ା ଫାର୍ମ କରିବାର ଯୋଜନା ରଖିଛନ୍ତି।